ଆପଣ ଜାଣୁଥିବେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ସେଇଟା ଆଜି ସକାଳ ପ୍ରାୟ 9 ବେଳର ଘଟଣା ହେବ। 4 ଗାଡ଼ି ଥିଲା, ଗୋଟେ ଏକ୍ସୟୁଭି ଥିଲା, ଗୋଟେ କ୍ରେଟା ଗାଡ଼ି ଥିଲା, ଗୋଟେ ଟାଟା ସଫାରି ଥିଲା, ଗୋଟେ i20 ଭେହିକଲ ଥିଲା। 4 ଗାଡ଼ିରେ କିଛି ଯୁବକ ସେ ଗାଡ଼ିରେ ବିଗ୍ ବଜାର ଛକରୁ ଟୁୱାର୍ଡ଼ସ୍ ଶହୀଦନଗର ଯାଉଥିଲେ। ସେମାନେ ରାସ୍ତାରେ ଅତ୍ୟନ୍ତ ବିପଜ୍ଜନକ ଭାବରେ ଗାଡ଼ି ଚାଳନା କରୁଥିଲେ, ଯାହାଫଳରେ କି ସାଧାରଣ ଟ୍ରାଫିକ୍ ଯେଉଁମାନେ ଲୋକମାନେ ରାସ୍ତା ୟୁଜ୍ କରୁଥିଲେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲେ। ଆମର ଟ୍ରାଫିକ୍ ପୋଲିସର ଆଦେଶକୁ ମାନି ନମାନି ତାଙ୍କ ଉପରେ ଗାଡ଼ି ମଡ଼େଇବାର ବି ଚେଷ୍ଟା କରିଥିଲେ। ଏହି ସଂକ୍ରାନ୍ତରେ ଆମେ କାରାବଳନଗର ଥାନାରେ ଗୋଟେ କେସ୍ କରିଛୁ। କେସ୍ କରିକିରି ଆମେ ସେ 4 ଗାଡ଼ିରୁ 3 ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛୁ। ଗୋଟେ ଗାଡ଼ିର ସନ୍ଧାନରେ ଆମେ ଏବେ ଅଛୁ। ଆଉ 5 ଯୁବକ ଏହି ସଂକ୍ରାନ୍ତରେ ଯେଉଁମାନେ ଏହି କେସ୍ ସଂକ୍ରାନ୍ତରେ ଆମେ ତାଙ୍କୁ ଥାନାରେ ଏବେ ରଖିଛୁ। ଆମର ଫ୍ୟୁଚର ଇନ୍ଭେଷ୍ଟିଗେସନ୍ ଚାଲିଛି।